ସୁନ୍ଦରତା ସର୍ବଦା ହୃଦୟ ଏବଂ ବିବେକରେ ଥାଏ। ଲୋକମାନେ ଅନ୍ୟଥା ଭାବରେ ଏହାକୁ ରୂପ ଏବଂ ପୋଷାକରେ ଖୋଜିଥାନ୍ତି। ଜୀବନରେ କିଛି ଭୁଲ ହୁଏ ତେବେ ନିଶ୍ଚିତ ଭାବରେ ଧୈର୍ଯ୍ୟବାନ ହୁଅ, କାହିଁକି ନା କାନ୍ଦିଲା ପରେ ପୁନର୍ବାର ହସିବାର ମଜା ହିଁ ଅଲଗା ଥାଏ। ଭୂମିରେ ଏକ ଘର ନିର୍ମାଣ କରିବା ଅତ୍ୟନ୍ତ ସହଜ। ହୃଦୟରେ ଘରଟେ ତିଆରି କରିବା ପାଇଁ ଜୀବନ ଅତିବାହିତ ହୋଇଯାଇଥାଏ। ମଣିଷର ମଙ୍ଗଳ ଉପରେ ସମସ୍ତେ ନୀରବ ରୁହନ୍ତି। ଯଦି ଆଲୋଚନା ତାଙ୍କ ମନ୍ଦ ବିଷୟରେ ହୋଇଥାଏ ତେବେ ମୂକମାନେ ମଧ୍ୟ କହିବାରେ ଲାଗନ୍ତି। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି ତେବେ ଭିଡ଼ରୁ ଅଲଗା ହୋଇ ଚାଲନ୍ତୁ। ଭିଡ଼ରୁ ଆପଣଙ୍କୁ ସାହସ ମିଳିପାରେ ସତ, ହେଲେ ପରିଚୟ ଛଡ଼ାଇ ନେଇଥାଏ। ପ୍ରତିଭା ଭଗବାନଙ୍କ ଠାରୁ ଆସିଥାଏ। ନମ୍ର ରୁହ। ଖ୍ୟାତି ସମାଜରୁ ମିଳିଥାଏ। ଧନ୍ୟବାଦ ହୁଅ। ମନୋଭାବ ଓ ଗର୍ବ ନିଜେ ଆସେ। ସାବଧାନ ରୁହ। 1 ଟଙ୍କାର ମୂଲ୍ୟ ତାକୁ ଯାଇ ପଚାର ଯିଏ 1 ଟଙ୍କା ପାଇଁ 12 ଘଣ୍ଟା ଖଟି ନିଜ ପରିବାରକୁ ଖାଇବାକୁ ଦିଏ। ସୁଯୋଗ ସୂର୍ଯ୍ୟ ଉଦୟ ପରି। ଯଦି ଆପଣ ଅଧିକ ସମୟ ଅପେକ୍ଷା କରନ୍ତି ତେବେ ଆପଣଙ୍କୁ ସୁଯୋଗ ହରାଇବାକୁ ପଡ଼ିଥାଏ। ପଇସା ଦ୍ୱାରା ସୁଖ କିଣିପାରିବା ନାହିଁ, ଠିକ୍ କଥା, କିନ୍ତୁ ପଇସା ବିନା ସୁଖରେ ବଞ୍ଚିବା କଷ୍ଟକର। କେତେ ଅଦ୍ଭୁତ ଏ ଦୁନିଆ। ମଣିଷ ଉଡ଼ିବାକୁ ଚାହୁଁଛି, ହେଲେ ଡେଣା ନାହିଁ। ପକ୍ଷୀମାନେ ଆରାମରେ ରହିବାକୁ ଚାହୁଁଛନ୍ତି, ହେଲେ ଘରଟେ ନାହିଁ। ପରିସ୍ଥିତି ଆପଣଙ୍କ ଜୀବନରେ ଦିଗ ବଦଳାଇବା ପୂର୍ବରୁ ଉଠ, ସାହସ କର, ତୁମର ପରିସ୍ଥିତିକୁ ପରିବର୍ତ୍ତନ କର। ଦୀପ କିଛି କହେ ନାହିଁ, ଆଲୁଅ ହିଁ ତା'ର ପରିଚୟ ଦେଇଥାଏ। ଠିକ୍ ସେମିତି ଆପଣ ଆପଣମାନଙ୍କ କର୍ମ ଜାରି ରଖ, ଯାହା ଦିନେ ଆପଣଙ୍କୁ ପରିଚୟ ଦେଇପାରିବ। ତୁମକୁ ଉଡ଼ିବାକୁ ପଡ଼ିବ। ଯଦି ତୁମକୁ ଅନେକ ଥର ତଳେ ପଡ଼ିବାକୁ ପଡ଼ୁନା କାହିଁକି? ତୁମ ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। ଯଦି ତୁମେ ନିଜେ ନିଜ ସହ ଲଢ଼ିବାକୁ ପଡ଼ୁନା କାହିଁକି? ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ। ପ୍ରମାଣ ସମୟ ନିଜେ ଦେବ। ଭରସା ନିଜ ଉପରେ ରଖିଲେ ତାହା ଶକ୍ତିଶାଳୀ ହୋଇଥାଏ। ଭରସା ଅନ୍ୟ ଉପରେ ରଖିଲେ ତାହା ଦୁର୍ବଳତା ହୋଇଥାଏ। ଆପଣ କେବେ ଠିକ୍ ଥିଲେ ଏହା କେହି ମନେ ରଖନ୍ତି ନାହିଁ। ଆପଣ କେବେ ଭୁଲ ଥିଲେ ଏହା ସମସ୍ତେ ମନେ ରଖନ୍ତି। ଯଦି ଖରାପ ଅଭ୍ୟାସ ଠିକ୍ ସମୟରେ ପରିବର୍ତ୍ତନ କରିପାରିବ ନାହିଁ ତେବେ ସେହି ଅଭ୍ୟାସ ଗୁଡ଼ିକ ତୁମର ସମୟ ବଦଳାଇ ଦେବ। ଗତି ପାଇଁ ଚରଣ ଦରକାର, ହେଲେ ପ୍ରଗତି ପାଇଁ ଆଚରଣ ନିହାତି ଦରକାର। ଲୋକମାନେ ଚାହାନ୍ତି ଯେ ତୁମେ ଭଲ କର, କିନ୍ତୁ ସେମାନେ କେବେ ବି ଚାହାନ୍ତି ନାହିଁ ଯେ ତୁମେ ସେମାନଙ୍କ ଅପେକ୍ଷା ଭଲ କର। ଜୀବନରେ ଗୋଟିଏ ନିୟମ ରଖନ୍ତୁ। ସିଧା କୁହନ୍ତୁ, ସତ କୁହନ୍ତୁ ଏବଂ ମୁହଁରେ କୁହନ୍ତୁ।